ଶନିବାର ଦିନ ଯିଏ ଯେତେ ମାଗିଲେ ବି ଭୁଲରେ ଦିଅନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ, ନଚେତ୍ ହୋଇପାରେ ଆର୍ଥିକ ଏବଂ ଶାରୀରିକ ସମସ୍ୟା। ଶାସ୍ତ୍ରରେ କୁହାଯାଇଛି ଯେ ଦାନ କଲେ ପୁଣ୍ୟ ମିଳିଥାଏ, ଦାନ କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ଲାଭ ହୋଇଥାଏ ଏବଂ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ, ଏଥିସହିତ କରିଥିବା ପାପର କ୍ଷୟ ମଧ୍ୟ ହୋଇଥାଏ। ମାତ୍ର ଏପରି କିଛି ଦ୍ରବ୍ୟ ବା ଜିନିଷ ଅଛି ଯାହାକୁ ଶନିବାର ଦିନ ଦାନ କରିବା ଫଳରେ ଏହାର ବିପରୀତ ଫଳ ମିଳିଥାଏ, ଯାହାଦ୍ୱାରା ଆମର କ୍ଷତି ଘଟିବା ସହିତ ଆର୍ଥିକ ଏବଂ ଶାରୀରିକ ସମସ୍ୟା ମଧ୍ୟ ଲାଗି ରହିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଶନିବାର ଦିନ କେଉଁ ସବୁ ଜିନିଷ ଦାନ କରିବା ବହୁତ ଭୟଙ୍କର ହୋଇଥାଏ। ତେବେ ଆସନ୍ତୁ ସେହି ଜିନିଷଗୁଡ଼ିକ କ'ଣ ଏବଂ ଏହାର ଶନିବାର ସହିତ କ'ଣ ପ୍ରଭାବ ରହିଛି ସେହି ବିଷୟରେ ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର ୱାନ୍, ଜାତକରେ ଶନିଦଶା ଥିଲେ ତେଲ ଦାନ କରିବାକୁ କୁହାଯାଇଥାଏ, ମାତ୍ର ତେଲ ଖରାପ ହୋଇଯାଇଥିଲେ ତାକୁ ଦାନ କଲେ ଅଶୁଭ ଫଳ ମିଳିଥାଏ, ତେଣୁ ଖରାପ ତେଲ ଦାନ କରିବା ଉଚିତ ନୁହେଁ, ବିଶେଷ କରି ଏହାକୁ ଶନିବାର ଦିନ ଭୁଲରେ ବି ଦାନ କରିବା କଥା ନୁହେଁ। କିନ୍ତୁ ଶନିବାର ଦିନ ସୋରିଷ ତେଲ ଶନିଦେବଙ୍କୁ ଅର୍ପଣ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ନମ୍ବର ଟୁ, ଶନିବାର ଦିନ ପ୍ଲାଷ୍ଟିକ୍ ଏବଂ ଷ୍ଟିଲ୍ ଜାତୀୟ ବାସନ ଦାନ କରିବା ଉଚିତ ନୁହେଁ, ଏହାଦ୍ୱାରା ଘରର ସୁଖଶାନ୍ତି ନଷ୍ଟ ହୋଇଥାଏ ଏବଂ ଘରର ଧନହାନି ଘଟିଥାଏ। ନମ୍ବର ଥ୍ରୀ, ଝାଡ଼ୁ, ଝାଡ଼ୁ ମାତା ଲକ୍ଷ୍ମୀଙ୍କର ଅତିପ୍ରିୟ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ଝାଡ଼ୁରେ ବାସ କରିଥାନ୍ତି, ତେଣୁ ଏହାକୁ ଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ଗୃହତ୍ୟାଗ କରିଥାନ୍ତି, ଯାହାଫଳରେ ଗୃହରେ ସର୍ବଦା ଧନହାନି ଲାଗି ରହିଥାଏ, ତେଣୁ ଶନିବାର ଦିନ ଏହି ଝାଡ଼ୁକୁ କାହାରିକୁ ଦିଅନ୍ତୁ ନାହିଁ। ନମ୍ବର ଫୋର୍, ବାସି ବା ଅଇଁଠା ଭୋଜନ, କଥାରେ ଅଛି ଖାଦ୍ୟ ଦାନଠାରୁ ପୁଣ୍ୟ ଆଉ କିଛି ନାହିଁ, ମାତ୍ର ବାସି ଖାଦ୍ୟ ବା ଅଇଁଠା ଖାଦ୍ୟ ଦାନ କଲେ ମହାପାପ ହୋଇଥାଏ ଏବଂ ଘରର ଲୋକଙ୍କ ଶରୀର ସର୍ବଦା ରୋଗଗ୍ରସ୍ତ ହୋଇଥାଏ, ଘରେ ଅଶାନ୍ତି ଲାଗି ରହେ, ତେଣୁ ବାସି ବା ଅଇଁଠା ଖାଦ୍ୟ ଦାନରେ ଦିଅନ୍ତୁ ନାହିଁ। ନମ୍ବର ଫାଇଭ, ଧାରୁଆ ଧାତୁଜନିତ ଦ୍ରବ୍ୟ, ଛୁରୀ ଅଥବା କୌଣସି ଧାରୁଆ ଦ୍ରବ୍ୟ ମଧ୍ୟ ଦାନ କରିବା ଉଚିତ ନୁହେଁ, ଏହାଦ୍ୱାରା ଗୃହର ଶାନ୍ତି ଭଙ୍ଗ ହୋଇଥାଏ ଏବଂ କଳି ଝଗଡ଼ା ଲାଗି ରହିଥାଏ, ତେଣୁ ପରିବାରର ମଙ୍ଗଳ ଚାହୁଁଥିଲେ ଶନିବାର ଦିନ ଧାରୁଆ ଜିନିଷ ଯେମିତିକି କଇଁଚି, ଦା, କଟୁରୀ ଆଦି ଭୁଲରେ ବି ଦାନରେ ଦିଅନ୍ତୁ ନାହିଁ। ତେବେ ବନ୍ଧୁ, କ'ଣ ଆପଣମାନେ ଏହି ପାଞ୍ଚଟି ଜିନିଷ କେବେ ହେଲେ ଶନିବାର ଦିନ କାହାରିକୁ ଦାନରେ ଦିଅନ୍ତୁ ନାହିଁ, ଦେଖିବେ ଆପଣଙ୍କର ଜୀବନ ସବୁବେଳେ ସୁଖରେ ବ୍ୟତୀତ ହେବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ, ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ। ଧନ୍ୟବାଦ।